କେଜାଣି କେମିତି ଫ୍ୟାନ୍ ସୁଇଚ୍ରେ ସର୍ଟ ସର୍କିଟ୍ ହୋଇଗଲା ଆଉ ଫ୍ୟାନ୍ ଚାଲିବା ବନ୍ଦ ହୋଇଗଲା। ନହେଲେ ଅଖଣ୍ଡ ଦୀପ ତ କେବେଠୁ ଲିଭି ସାରନ୍ତାଣି। ଗୋଟେ ମୌକା ତ ହାତରୁ ଚାଲିଯାଇଛି, ହେଲେ ଅଖଣ୍ଡ ଦୀପ ଆଜି ଯେମିତି ହେଲେ ବି ଲିଭିବ। କେଉଁଠି ଦେଖାଯାଉନି ଏ ଅଖଣ୍ଡ ଦୀପ ଲିଭେଇବାକୁ, ଏଇଟା ହିଁ ଅସଲ ମୌକା। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।